Hello friends, welcome to my channel Diploma Guru। ପିଲାମାନେ, ଆସିଗଲା ନୂଆ ପିଲା, ଅର୍ଥାତ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଥାର୍ଡ଼ ଇୟର୍ ପିଲାମାନଙ୍କର କ୍ଲାସ୍ ଆରମ୍ଭର ନୋଟିସ୍। ଏସ୍‌ସିଟିଇଟି ତରଫରୁ ଚିଠି ନମ୍ବର 1624 ଡେଟେଡ଼ 21/7/2023ରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯାଇଛି। ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କର। ଏବେ ଆସ ଜାଣିବା ସମ୍ପୂର୍ଣ୍ଣ ନୋଟିସ୍ ବିଷୟରେ। ଏକରେ କ'ଣ ରହିଛି? ପିଲାମାନେ, ଏକ ନମ୍ବର ପଏଣ୍ଟରେ ରହିଛି ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ, ଯାହାକି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ରହିଛି ବା ଯାହାକୁ ତୁମେ କହିପାରିବ ସମର କୋର୍ସ ବା ବ୍ରିଜ୍ କୋର୍ସ ବା ଇଣ୍ଡକ୍ସନ୍ କୁହାଯାଇପାରିବ। ପିଲାମାନେ, ଏହା 1/8/2028ରୁ 14/8/2023 ପର୍ଯ୍ୟନ୍ତ ହେବ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ। ଏବେ ଆସି ଜାଣିବା ଦୁଇ ଜଣ ଦୁଇ ନମ୍ବର ପଏଣ୍ଟ ପାଇଁ। ପିଲାମାନେ, ଦୁଇ ନମ୍ବର ରହିଛି ଲେସନ୍ ପ୍ଲାନ୍ ଅପଡ଼େଟ୍ କରିବାର, ଯେଉଁଟାକି ଅନଲାଇନ୍ରେ ରହିବ। ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ରହିଛି 14/8/2023 ମଧ୍ୟରେ ଏବଂ ସେକେଣ୍ଡ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ରହିଛି 31/7/2023 ମଧ୍ୟରେ। ଏବେ ଆସ ଜାଣିବା ପଏଣ୍ଟ ନମ୍ବର ଥ୍ରୀରେ କ'ଣ ରହିଛି। ପଏଣ୍ଟ ନମ୍ବର ଥ୍ରୀରେ ରହିଛି ସେମିଷ୍ଟାର କ୍ଲାସ୍। ପିଲାମାନେ, ଫାର୍ଷ୍ଟ ଇୟର୍ର କ୍ଲାସ୍ 16/8/2023 ଠାରୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବ, ଯେଉଁଟାକି ତୁମର ସେମିଷ୍ଟାର କ୍ଲାସ୍ ରହିବ ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ରହିଛି 1/8/2023ରୁ ଆରମ୍ଭ ହେବ। ପିଲାମାନେ, ତାପରେ ରହିଛି ଚାରି ନମ୍ବର ପଏଣ୍ଟ, ଯେଉଁଟାକି ରିଆଡ଼ମିସନ୍ ରହିଛି ରେଗୁଲାର ପିଲାମାନଙ୍କର, ଯେଉଁମାନେ କି ମାନେ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ପିଲାମାନେ, ସେମାନଙ୍କର ଇନଷ୍ଟିଚ୍ୟୁଟ୍ରେ 1/8/2023ରୁ 14/8/2023 ମଧ୍ୟରେ କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ଏବଂ ଏହି ରିଆଡ଼ମିସନ୍ ଯେଉଁମାନେ କି ପ୍ରିଭିୟସ୍ ଇୟର୍ରେ ରହିଯାଇଛନ୍ତି, ସେହି ରିଆଡ଼ମିସନ୍ ଡାଟାକୁ ଏସ୍‌ସିଟିଇଟି ପୋର୍ଟାଲରେ ଲାଷ୍ଟ ଡେଟ୍ ରହିଛି ତା'ର ଏଣ୍ଟ୍ରି କରିବାର 16/8ରୁ 23/8 ମଧ୍ୟରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ରହିଛି ଛଅ ନମ୍ବର ଇଣ୍ଟରନାଲ୍ ଆସେସମେଣ୍ଟ। ପିଲାମାନେ, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ରହିଛି ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର 2023 ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କର ରହିଛି ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବର 23। ଏହାପରେ ରହିଛି ସାତ ନମ୍ବର ପଏଣ୍ଟରେ ତୁମର ପୂଜା ହଲିଡେ, ଯାହାକି ସମସ୍ତଙ୍କ ପାଇଁ ସମାନ ରହିଛି, first year, second year, third year ପିଲାମାନଙ୍କର, ଯାହାକି 21/10ରୁ 28/10/2023 ପର୍ଯ୍ୟନ୍ତ ରହିବ। ଏହାପରେ ରହିଛି ତୁମର ନୂଆ ପିଲା ଯେଉଁମାନେ କି ଆଡ଼ମିସନ୍ ରହିଛନ୍ତି ଫାର୍ଷ୍ଟ ଇୟର୍ ଏବଂ ଥାର୍ଡ଼ ସେମିଷ୍ଟରରେ, ସେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ସେ ନମ୍ବରରେ ଆସିବ ତୁମର ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ରହିବ 31/10 ଏବଂ ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ ରହିଛି 17/10 ସୁଦ୍ଧା ତୁମମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ଏହାପରେ ପିଲାମାନେ, ରହିଛି କ'ଣ ନା ସେମିଷ୍ଟାର ଏକ୍ଜାମିନେସନ୍। ପିଲାମାନେ, ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ରହିବ, ମାନେ ପରୀକ୍ଷା ପୂର୍ବରୁ ତା'ର ଫର୍ମ ଫିଲ୍ଅପ୍ ଯେଉଁ କରାଯିବ। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ରହିଛି ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର 23। ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ ପିଲାମାନଙ୍କର ରହିଛି ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର 23। ଏବେ ଆସି ଜାଣିବା 10 ନମ୍ବର ରହିଛି କ୍ଲୋଜିଂ ଅଫ୍ ଆଟେଣ୍ଡାନ୍ସ। ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି 11/12/2023 ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କର ରହିଛି 30/11/2023। ପିଲାମାନେ, ଏବେ ପୁରା ତୁମର ଶେଷ ଯେଉଁଟାକି ରହିଛି ସେମିଷ୍ଟାର ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ରହିଛି 20/12/23, ଟେଣ୍ଟାଟିଭ୍ ରହିଛି ଏଇଟା, ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କର ରହିଛି ଡିସେମ୍ବର 8 ତାରିଖ 2023। ପରୀକ୍ଷା ପରେ ତୁମର ଏକ୍ସମାସ୍ ରହିଛି ହଲିଡ଼େ, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ ରହିଛି, ଯେଉଁଟାକି 25/12/23ରୁ 31/12/2023 ପର୍ଯ୍ୟନ୍ତ ରହିଛି। ଏହାପରେ ରହିଛି ଯେଉଁ ଏକ୍ଜାମ୍ ଦେଇଥିବ ତା'ର ରେଜଲ୍ଟ ପବ୍ଲିକେସନ୍, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ରହିଛି 29 ଫେବୃଆରୀ 24 ଏବଂ ସେକେଣ୍ଡ, ଥାର୍ଡ଼ ଇୟର୍ ପିଲାମାନଙ୍କର ରହିଛି 15/2/2024। ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।